ପରମ ସମ୍ମାନନୀୟ ବିଚାରକ ମଣ୍ଡଳୀ ମହୋଦୟ ଏବଂ ଏଠାରେ ଉପସ୍ଥିତ ଥିବା ଆମର ଶ୍ରଦ୍ଧେୟ ପ୍ରତିଯୋଗୀମାନେ, ଆଜିର ପ୍ରତିଯୋଗିତାର ବିଷୟବସ୍ତୁ ଭାରତର କଷ୍ଟଲବ୍ଧ ଗଣତନ୍ତ୍ର ସଫଳ ହୋଇଛି କି ନାହିଁ, ଏହାର ଉପରେ ମୁଁ ମୋର ବକ୍ତବ୍ୟ ପ୍ରଦାନ କରିବାକୁ ଯାଉଛି। ଆମର ଏହି ଭାରତ ହେଉଛି କୋଟି କୀର୍ତ୍ତି ମାଳିନୀ, କୋଟି ବୀର ପ୍ରସରିଣୀ, ପ୍ରଚ୍ଛନ୍ନ ରତ୍ନ ଧାରିଣୀ, ତଟିନୀ ତଟ ମାଳିନୀର ଏହି ପୁଣ୍ୟଭୂମି ହେଉଛି ଆମର ଭାରତ। କିନ୍ତୁ ତାହା ଆଜି ହୋଇଛି ଦୂରିତ, ଖଣ୍ଡିତ, ଅପମାନିତ ଏବଂ ଲାଞ୍ଛିତର ଭୂମି। କାରଣ ଆମର ସାମାଜିକ, ରାଜନୈତିକ, ଅର୍ଥନୈତିକ ସମସ୍ତ କ୍ଷେତ୍ରରେ ପ୍ରତିବନ୍ଧକ ରହିଛି। ସମସ୍ତ କ୍ଷେତ୍ରରେ ଯାହା ଆମେ କହୁଛେ ଯେ ଆମର ବ୍ୟବସ୍ଥାପିକା ରହିଛି, ଯାହାର କାର୍ଯ୍ୟ ହେଉଛି ଆଇନ ପ୍ରଣୟନ କରିବା, କିନ୍ତୁ ସେହି ଆଇନ ପ୍ରଣୟନ ହୋଇ ଆମର ସଂସଦରେ ପଡ଼ି ରହୁଛି ମାସ ମାସ ଧରି, ଯାହାଫଳରେ ଆଇନ ସଠିକ୍ ସମୟରେ ପରିଣତ ହୋଇପାରୁନାହିଁ। ଯାହା ଆମେ କାର୍ଯ୍ୟପାଳିକା କହୁଛେ, ସେ କାର୍ଯ୍ୟପାଳିକା ନିଜର କାର୍ଯ୍ୟ କରିବାର ଅକ୍ଷମ ରହୁଛି, ସେ ସଠିକ୍ ସମୟରେ ନିଜର କାର୍ଯ୍ୟ ତୁଲାଇବାରେ ସଫଳ ହେଉନାହିଁ। ଯାହାକୁ ଆମେ ନ୍ୟାୟପାଳିକା ବୋଲି କହୁଛେ, ତାହାର ନ୍ୟାୟକୁ ମଧ୍ୟ ଅନେକ ଲୋକ ଅଛନ୍ତି ଯେଉଁମାନେ ଫାଙ୍କୁଛନ୍ତି, ସେ ନ୍ୟାୟକୁ ସଠିକ୍ ଭାବରେ ବ୍ୟବହାର କରୁନାହାନ୍ତି। ସୁପ୍ରିମକୋର୍ଟର ଯେଉଁ ଆମେ ନ୍ୟାୟିକ ପୁନର୍ବଲୋକନ କ୍ଷମତା ଅଛି ବୋଲି କହୁଛେ, ତାହା ପ୍ରକୃତରେ କେବଳ ଥିଓରିଟିକାଲି ରହିଯାଇଛି, କିନ୍ତୁ ପ୍ରାକ୍ଟିକାଲି ତାହା ସଫଳ ହୋଇନାହିଁ। ଆମର ସୁପ୍ରିମକୋର୍ଟକୁ ଆମେ ସର୍ବୋଚ୍ଚ ନ୍ୟାୟାଳୟ କହୁଛେ, କିନ୍ତୁ ତାହାର ନ୍ୟାୟକୁ ମଧ୍ୟ ଅନେକ ମୁଷ୍ଟିମେୟ ଲୋକମାନେ ବେଖାତିର କରୁଛନ୍ତି। ତାହା କାହିଁକି ହେଉଛି? କେବଳ ଆମ ଗଣତନ୍ତ୍ରର ବିଫଳତା ପାଇଁ। ଆମକୁ ଗଣତନ୍ତ୍ର ଦରକାର ନୁହେଁ, କେବଳ ସାମାଜିକ ଗଣତନ୍ତ୍ର ଦରକାର, ଯେଉଁଠାରେ ଅର୍ଥନୈତିକ ସମତା ଥିବ, ଭେଦଭାବ ନଥିବ, ସ୍ପୃଶ୍ୟ ଅସ୍ପୃଶ୍ୟ ନଥିବ, ଉଚ୍ଚ ନୀଚର ଭେଦଭାବ ନଥିବ, ସବୁଠାରେ ଏକ ସାତ୍ୱିକ ପରିବେଶ ଥିବ, ଯେଉଁଠାରେ କି ଆମର ସାମଗ୍ରିକ ବିକାଶ ହୋଇପାରିବ, ସମସ୍ତ କ୍ଷେତ୍ରରେ ଆମର ବିଜୟର ବାନା ଉଡ଼ିପାରିବ। ଚାଇନା ଭଳି, ପାକିସ୍ତାନ ଭଳି ଆମର ଯେଉଁ ପଡ଼ୋଶୀ ରାଜ୍ୟମାନେ ରହିଛନ୍ତି, ଡେଲି ଆମର ବର୍ଡ଼ର ସମସ୍ୟାରେ ସମସ୍ୟା ଉତ୍ପନ୍ନ କରୁଛନ୍ତି। କ୍ରସ୍ ବର୍ଡ଼ର ଟେରୋରିଜିମ୍ ଠାରୁ ଆରମ୍ଭ କରି ଫଣ୍ଡାମେଣ୍ଟାଲିଜିମ୍, ବିଗୋଟିଜିମ୍, ଫେନେଟିସିଜିମ୍ ସମସ୍ତ ପ୍ରକାର କାର୍ଯ୍ୟକ୍ରମ ଆମର କାଶ୍ମୀରରେ ଚାଲୁଛି। ସେମାନେ ଭାରତର ଶାନ୍ତି ଏବଂ ଏକତା ଅଖଣ୍ଡତାକୁ ଭଗ୍ନ କରିବା ନିମନ୍ତେ ସତତ ଚେଷ୍ଟିତ ରହୁଛନ୍ତି ଏବଂ ତାହା ସେ କରୁଛନ୍ତି ମଧ୍ୟ। ଆମର ସାମରିକ କ୍ଷେତ୍ରରେ, ରାଜନୈତିକ କ୍ଷେତ୍ରରେ ଯେଉଁ ସଙ୍କଟାପନ୍ନ ପରିସ୍ଥିତି ଉତ୍ପନ୍ନ ହୋଇଛି, ତାହା କେବଳ ରାଜନେତାମାନଙ୍କ ଯୋଗୁଁ। କାରଣ ରାଜନେତାମାନେ କ୍ଷମତା ଲିପ୍ସୁ ଏବଂ ଧନ ଲିପ୍ସୁ ହୋଇ କେବଳ ନିଜ କ୍ଷମତାକୁ ଅପବ୍ୟବହାର କରୁଛନ୍ତି, ଲୋକମାନଙ୍କୁ ବିଭିନ୍ନ ପ୍ରକାରରେ ଛଳନା କରୁଛନ୍ତି। ଯେଉଁଥିରେ ଚାଣକ୍ୟ କହିଥିଲେ, ପ୍ରଜା ସୁଖେ ସୁଖମ ରାଜ୍ୟ ପ୍ରଜାନାଞ୍ଚ ପ୍ରିୟ ହିତମ ନାତ୍ମ ପ୍ରିୟଞ୍ଚ ହିତମ ରାଜା ପ୍ରଜାନାନ୍ତ ହିତ ହିତମ। ଯେଉଁଠାରେ ରାଜନେତାମାନେ ସମସ୍ତ ସନ୍ତାନ ସନ୍ତତିମାନଙ୍କୁ ଭାବିବା ଦରକାର ଏବଂ ସେମାନଙ୍କର ସୁଖ ଦୁଃଖରେ ନିଜର ସୁଖ ଦୁଃଖ ରୂପେ ବିବେଚିତ କରିବା ଦରକାର, ସେଇମାନେ ଜନତାମାନଙ୍କୁ ଠକୁଛନ୍ତି। ଏ ଆମର ଗଣତନ୍ତ୍ର କେବଳ ନିର୍ବାଚନ ଏବଂ ପ୍ରଜାର ସର୍ବସ୍ୱ ହୋଇଯାଇଛି। ଗଣତନ୍ତ୍ରରେ ନା ଏଠାରେ ନ୍ୟାୟ ରହିଛି, ନା ଗରିବ ଲୋକମାନଙ୍କୁ ଉପଯୁକ୍ତ ସମ୍ମାନ ମିଳୁଛି। ଏଠାରେ ମର୍ଯ୍ୟାଦାର ଅଭାବ ରହିଛି। ଲୋକମାନେ କୌଣସି କ୍ଷେତ୍ରରେ ବି ଏଠାରେ ସହଯୋଗ କିମ୍ବା ପ୍ରୋତ୍ସାହନ ମିଳୁନାହିଁ। ସ୍ଥାନ ସଂରକ୍ଷଣ କରି ଆମେ କହୁଛେ ଯେ ଜାତିଭେଦର ବିଲୋପ କରିବା, ଆମେ S C, S T, O B C, E W S ଏଭଳି ବିଭାଜିତ କରି କିଭଳି ଭାବରେ ଜାତି ପ୍ରଥାକୁ ଆମେ ରୋକ ଲଗାଇ ପାରିବା? ଏଠାରେ ସାମ୍ପ୍ରଦାୟିକତାବାଦ ରହିଛି, ଆଞ୍ଚଳିକବାଦ ରହିଛି, ଜାତିବାଦ ରହିଛି, ଜନସଂଖ୍ୟା ବୃଦ୍ଧି ହେଉଛି, ଅଶିକ୍ଷା ରହିଛି, ଦାରିଦ୍ରତା ରହିଛି, ବେକାର ରହିଛି। ତାହେଲେ କିଭଳି ଭାବରେ ଆମେ ଏକ ବିକଶିତ ରାଷ୍ଟ୍ରର ପରିକଳ୍ପନା କରିପାରିବା? ଯେଉଁଠାରେ ଆମେରିକା ହେଉଛି ବିକଶିତ ରାଷ୍ଟ୍ର, ଆମର ଏଇ ଭାରତ ପୁଣ୍ୟଭୂମି, ଗର୍ବ ଗୌରବର ଭୂମି, ଯେଉଁଠାରେ ପ୍ରାଚୀନ ସମୟରେ ତକ୍ଷଶିଳା, ବିକ୍ରମଶିଳା, ନାଳନ୍ଦା ଭଳି ବିଶ୍ୱବିଦ୍ୟାଳୟ ସାରା ସମଗ୍ର ପୃଥିବୀର ନାମ ବିସ୍ତାର କରିଥିଲା, ଆଜି ଆମର ଶିକ୍ଷା କ୍ଷେତ୍ରରେ ଏକ ସଙ୍କଟାପନ୍ନ ଏବଂ ଅତି ଶୋଚନୀୟ ପରିସ୍ଥିତି ଉତ୍ପନ୍ନ ହୋଇଛି। ଗୋଟିଏ ମଧ୍ୟ ବିଦ୍ୟାଳୟ ଆମର ଭାରତର ବିଶ୍ୱ କ୍ଷେତ୍ରରେ ନାମ ଅର୍ଜନ କରିପାରି ନାହିଁ। ଆମର ସମଗ୍ର ରାଜ୍ୟରେ ଦଙ୍ଗା, ହଙ୍ଗାମା, ନରସଂହାର, ଜାତି ସଂହାର ଏସବୁ ଚାଲିଛି। କେଉଁଠାରେ ବି ନ୍ୟାୟ ନାହିଁ। ସମସ୍ତ କ୍ଷେତ୍ରରେ ଆମେ ଭଲ ମ୍ୟାନେଜମେଣ୍ଟ ପାଉନେ। କୌଣସି ବି ବିଶ୍ୱବିଦ୍ୟାଳୟ କିମ୍ବା କଲେଜରେ ଉପଯୁକ୍ତ ଶିକ୍ଷକ ନାହାନ୍ତି, ଛାତ୍ରଛାତ୍ରୀମାନଙ୍କୁ ପ୍ରୋତ୍ସାହନ ମିଳୁନି। କେବଳ ରାଜନେତାମାନେ ବାକ୍ୟବୀର ଭାବରେ, ବାକ୍ପଟ୍ଟ ଭାବରେ କଥା କହି ଚାଲିଛନ୍ତି, କିନ୍ତୁ ଗୋପବନ୍ଧୁ ଦାସ, ମଧୁସୂଦନ ଦାସ, ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କ ଭଳି କର୍ମବୀର ଲୋକ ନାହାନ୍ତି, ଯାହାଫଳରେ ସମସ୍ତ କ୍ଷେତ୍ରରେ ବିପର୍ଯ୍ୟୟ ହିଁ ଦେଖାଯାଉଛି। ପ୍ରଦୂଷଣ ବଢ଼ିବା ଦ୍ୱାରା ଆମର ପ୍ରାକୃତିକ ବିପର୍ଯ୍ୟୟ ଘଟିଛି। ବିଭିନ୍ନ ପ୍ରକାର ପ୍ରକୃତିର ସମ୍ମୁଖୀନ ହେଉଛେ ଆମେ, ଆଉ ଓଡ଼ିଶା ହେଉଛି ଏହାର ଜ୍ୱଳନ୍ତ ଉଦାହରଣ। ଆମର ଫଣି, ମହାବାତ୍ୟା, ଫାଇଲିନ୍ ଭଳି ପ୍ରାକୃତିକ ବିପର୍ଯ୍ୟୟରେ ଆମର ଓଡ଼ିଶା ହୋଇଛି ବିମୁଖ ଏବଂ ବିଭାଜିତ ହୋଇଛି। ଆମ ଓଡ଼ିଶାର ସ୍ୱପ୍ନକୁ ଦଳି ଦିଆଯାଉଛି। କେନ୍ଦ୍ର ଏବଂ ରାଜ୍ୟ ମଧ୍ୟରେ ନା କୌଣସି ଏକତା ରହୁଛି, ନା ସେମାନଙ୍କ ମଧ୍ୟରେ ସାମଞ୍ଜସ୍ୟ ରହୁଛି। ଏ ଅସାମଞ୍ଜସ୍ୟ ମଧ୍ୟରେ ଆମର ଗଣତନ୍ତ୍ର କିଭଳି ଭାବରେ ସୁଫଳ ହୋଇପାରିବ? ଯେଉଁଠାରେ କି ନାରା ବାଜିଥିଲା, ଅୟଂ ବୀଜ ପ୍ରବୋଧି ଗଣନାଲଘୁ ଚେତସମ୍ ଉଦାର ଚରିତାନନ୍ଦ ବସୁଧୈବ କୁଟୁମ୍ବକମ୍। ଏଇ ବସୁଧୈବ କୁଟୁମ୍ବକ ନୀତିକୁ ଆମେ କେତେ ଦୂର ସଫଳ ମଣ୍ଡିତ କରିଛେ, ଇଏ ଆପଣ ସମସ୍ତେ ଜାଣିଛନ୍ତି। ତେଣୁ ଆମେ ଯଦି ପ୍ରକୃତ ଏକ ଗଣତନ୍ତ୍ରର ଆଶା କରୁଛେ, ତାହେଲେ ଗଣଶିକ୍ଷା ଏବଂ ଗଣ ସ୍ୱତନ୍ତ୍ର ଅଧିକାରକୁ କରିବାକୁ ପଡ଼ିବ ଏବଂ ସମସ୍ତ କ୍ଷେତ୍ରରେ ସାମଗ୍ରିକ ବିକାଶ ନିମନ୍ତେ ଆମେ ସମସ୍ତେ ଏକତ୍ରିତ ହୋଇ ଆମର ଏକତା ଏବଂ ଅଖଣ୍ଡତାକୁ ବଜାୟ ରଖିବା ନିମନ୍ତେ ସତତ ଚେଷ୍ଟିତ ହେବା ଦରକାର ଏବଂ ଏଥା ନିମନ୍ତେ ଆବାଳ ବୃଦ୍ଧ ବନିତା ଏବଂ ସମସ୍ତ କ୍ଷେତ୍ରରେ ଏକତ୍ରିତ ଏକଜୁଟ ହୋଇ ଆମେ ମିଳିତ ପ୍ରୟାସ ଦ୍ୱାରା ହିଁ ଆମ ଭାରତକୁ ବିଶ୍ୱରେ ସର୍ବଶ୍ରେଷ୍ଠ ଏବଂ ସର୍ବୋତ୍ତମ ବନାଇବାରେ ସକ୍ଷମ ହେବା। ଏବଂ ସମୟ ତ ବହୁତ କମ୍, ମୁଁ ଗୋଟେ କଥା କହିବି, ଅକୃତଂ ନୈବ କର୍ତ୍ତବ୍ୟଂ ପ୍ରାଣତ୍ୟାଗ ବିପସ୍ଥିତେ ନ ଚ କୃତ୍ୟಂ ଚ ପରିତ୍ୟାଜಂ ଏଷ ଧର୍ମ ସନାତନଃ। ଏତିକି କହି ମୁଁ ମୋର ବକ୍ତବ୍ୟ ଶେଷ କରୁଛି। ବନ୍ଦେ ଉତ୍କଳ ଜନନୀ ଭାରତ ମାତା କି ଜୟ।